बारह सौ टका खाली आस बार टाँग बाली हुए बाली भी एटा लागू नहीं नॉर्मल देखु एटा बाली भी नुहे एटा देखिए एटा जी मुझे खोल भाया बाली जमी सीमेंट सीमेंट मसला लगे से सीमेंट बर्तमान देखु लाइव जो पानी मानने समुद्र रु पल जा बर्तमान लाइव देखु केपीडी पानी फेर कूल को आसूँ पूरा लाइव देख केते स्पीडी पानी तो माने आसुची देखो मुझे तो ठिया है केते स्पीडी आम पाखु पलि आसुची पानी लक्ष्य करूँ पानी पूरा समुद्र देखो पानी देखो धीरे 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 केते स्पीडी पानी आसुची देखो फुल हो गला देखो कौड़ा देखु तुम मंदिर कारुकार्य मैं ये सुंदर होन्य होगली मैं ये सुंदर राधाकृष्ण मूर्ति दर्शन करके आसली कहीं एलाओ नाई कैमेरा विशेषकर पार्क पशुपक्षी को बहुत ध्यान दि जा देखु ये जो ठेकुआ मैं केते पशुपक्षी अच्छा हेलो एवरीवन मु विद्यासागर केबी सागर एक फ्रेश ब्लॉग रे आपन मानको स्वागत मु आज अछि आपन को सिटी बालेश्वर रे सो आज रो ब्लॉग एक्सप्लोरिंग बालेश्वर बालेश्वर को आगरु सेंट सिटी को जाउथला किंतु एबे यह मिसाइल सिटी नाम परिचित लाभ करिछि कारण इंडिया रो मैक्सिमम मिसाइल टेस्टिंग बालेश्वर चांदीपुर करा जाए सेथिपाई एहाकु मिसाइल सिटी कहा जाउछि फाइनली आमे बालेश्वर पहुँचला परे बालेश्वर सिटी रे थिबा एक राधाकृष्ण मंदिर रे प्रसाद सेवन पाई पहुँचिथिलु बर्तमान आम एटी राधाकृष्ण मंदिर आपर जो अच्छी बालेश्वर से मानते प्रसाद सेवन करदेलु तापर एवं बाहर जावाई देखिए सब बालेश्वर कौन कौन अच्छे चांदीपुर जीवार भी प्लान अच्छी जदि चांदीपुर जावा देखा आपण मैंने लास्ट पर्यटन ये भिड रुँ चल कौ एरिया पुलिस लाइन बर्तमान आम चांदीपुर जाऊ कारण टाइम हो गला आउ बालेश्वर से शीघ्र छाड़ देनु बालेश्वर बाहर चांदीपुर कहीं आमको फेर भद्रक रिटर्न करार अच्छी से आम बेस बालेश्वर बुलाबूली नक चांदीपुर सीधा जाऊँ चांदीपुर देखिक कहीं फर्स्ट टाइम चांदीपुर कभी आगुरी देखी नहीं सो देखा कि चांदीपुर अच्छी मानने बयाभूमि सो देखा तापर कथा चल गाड़ी वाला क्या कितने टाँग पानी पाक ना साइड पानी पाक ना पानी हाँ बारह सौ टाँग खाली आस बार सौ टाँग दस कोड़े मिनट बारह सौ अधिक हो
ଆପଣମାନେ ବହୁତ ସାରା ସି ବିଚ୍ ଦେଖିଥିବେ, କିନ୍ତୁ ଚାନ୍ଦିପୁର ସି ବିଚ୍ ବହୁତ ସ୍ୱତନ୍ତ୍ର। କାହିଁକିନା ଏଇ ସି ବିଚ୍ ଯେତେବେଳେ ସମୁଦ୍ରର ଭଟ୍ଟା ହୋଇଥାଏ ଲୋ ଟାଇଟ୍, ସେତେବେଳେ ସମୁଦ୍ର 5-6 କିଲୋମିଟର ଗାଏବ ହୋଇଯାଏ। ସେଥିପାଇଁ ଚାନ୍ଦିପୁର ସି ବିଚ୍ ବହୁତ ଅନୁଖା ଆଉ ସ୍ୱତନ୍ତ୍ର। ପୁରା ସେ ପାଣି ପାଖକୁ, ସମୁଦ୍ର ପାଖକୁ କେତେ କିଲୋମିଟର ଅଛି ସେଠି ଡଙ୍ଗା ବି ଆସେ ଦେଖିବା ବର୍ତ୍ତମାନ। ଆଉ ନର୍ମାଲି ଦେଖୁଥିବେ ଏଇଠୁ ଆମେ ଆସିଲୁ, ଏଇଠି ଯେଉଁ ଅଛନ୍ତି ଯେଉଁ ଦୋକାନମାନେ ଅଛନ୍ତି, ଏଇ ଦୋକାନମାନେ ପାଖକୁ ବି ପୁରା ସମୁଦ୍ର ପାଖକୁ ଏଠି ମେଳା ଭଳିଆ ହୋଇଯାଏ। ଯେଉଁ ଫେଷ୍ଟିଭାଲ ଯେମିତି ଏବେ ଯେଉଁ ଡିସେମ୍ବର ଜାନୁଆରୀ ଆସିଲା ପିକନିକ୍ ଟାଇମ୍, ସେମାନେ ଯେଉଁ ଦୋକାନୀମାନେ ପୁରା ପାଖକୁ ପଳାଇ ଆସନ୍ତି, ଏଠି ଆସିକି ପୁରା ତାଙ୍କ ଷ୍ଟଲ୍ ଲଗାନ୍ତି। ଆଉ ଲୋକ ଖଚାଖଚ ଫୁଲ୍ ରୁହନ୍ତି, ଏଇ ଯେଉଁ ଦେଖୁଛନ୍ତି ପୁରା ଚାରିଆଡ଼େ ଏ ଲୋକ ଖଚାଖଚ ରୁହନ୍ତି, ଦୋକାନ ବଜାର ପୁରା ମେଳା ଭଳିଆ ଲାଗେ। ଦେଖୁଥିବେ ସୂର୍ଯ୍ୟ ଦେବତା ଅସ୍ତ ହୋଇ ଆସୁଛନ୍ତି, ପୁରା ନ୍ୟାଚୁରାଲ କେତେ ବ୍ୟୁଟିଫୁଲ୍ ଲାଗୁଛି ସମୁଦ୍ର ସହିତ। ଆହୁରି ଲୋକମାନେ ଦେଖନ୍ତୁ ପୁରା ହେଇ ଆହୁରି କେତେ କେତେ ଆଗକୁ ଯାଉଛନ୍ତି। ଆମେ ବି ଯିବା, ଯାଇକି ପୁରା ସମୁଦ୍ର ଯେଉଁଠି ପାଣି ଅଛି ସେତେ ପର୍ଯ୍ୟନ୍ତ ଯିବା। ଏଠି ବି ଟିକେ ଟିକେ ପାଣି ଅଛି, ଦେଖୁଥିବେ ଲକ୍ଷ୍ୟ କରୁଥିବେ ଏଠି ବି ପାଣି ଅଛି, କିନ୍ତୁ ଏମିତି ନୁହେଁ ଯେ ଦେଖନ୍ତୁ ପୁରା ଯେମିତି ଆପଣ ଚାଲିବେ ତଳକୁ ଟିକିଏ ବି ଦବିବାର ପ୍ରଶ୍ନ ଉଠୁନାହିଁ। କେଉଁଭଳି ହେଇଛି ଏଇଟା ମୋତେ ବି ମାନେ ବୁଝା ପଡ଼ୁନି ଯେ ମାନେ ଯେମିତି ସମୁଦ୍ରର ବାଲି ହୁଏ, ବାଲି ବି ଏଇଟା ଲାଗୁନାହିଁ। ନର୍ମାଲି ଦେଖନ୍ତୁ ଏଇଟା ବାଲି ବି ନୁହେଁ, ଏଇଟା ଦେଖିବେ ଏଇଟା ଯଦି ମୁଁ ଖୋଳିବି ଏଇଭଳିଆ ବାଲି ଯେମିତି ସିମେଣ୍ଟର ମସଲା ଲାଗେ ସେଇଭଳି ହେଇଯାଇଛି। ସିମେଣ୍ଟ ଚଟାଣ ଶକ୍ତ ଚଟାଣ ଯେମିତି ସେଇଭଳିଆ ପୁରା ତା'ର ସର୍ଫେସ୍ଟା ହେଇଛି, ଯେଉଁ ଯାହାଦ୍ୱାରା ଚାଲିବା ବେଳେ ଜମା ବି ମାନେ ପ୍ରୋବ୍ଲେମ୍ ହେଉନି। ୱା କି କି ଏରିଆ, ୱା ସୁନ୍ଦର ସୁନ୍ଦର। ବର୍ତ୍ତମାନ ଦେଖୁଥିବେ ଏବେ ଲାଇଭ, ଯେଉଁ ପାଣି ମାନେ ସମୁଦ୍ରରୁ ପଳାଇ ଯାଇଥିଲା ବର୍ତ୍ତମାନ ଲାଇଭ ଦେଖନ୍ତୁ କେତେ ସ୍ପିଡି ପାଣି ଫେର କୂଳକୁ ଆସୁଛି। ପୁରା ଲାଇଭ ଦେଖନ୍ତୁ କେତେ ସ୍ପିଡି ପାଣି ତ ମାନେ ଆସୁଛି। ଦେଖନ୍ତୁ ମୁଁ ଏଇ ତ ଠିଆ ହେଇଛି, କେତେ ସ୍ପିଡି ଆମ ପାଖକୁ ପଳାଇ ଆସୁଛି ପାଣି, ଲକ୍ଷ୍ୟ କରନ୍ତୁ ପାଣି ପୁରା ସମୁଦ୍ରରୁ। ଦେଖନ୍ତୁ ମୋ ପାଣି ଦେଖନ୍ତୁ ଧୀରେ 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 କେତେ ସ୍ପିଡି ପାଣି ଆସୁଛି, ଦେଖନ୍ତୁ ଫୁଲ୍ ହେଇଗଲା, ଦେଖନ୍ତୁ କେତେ ସ୍ପିଡି ଆସୁଛି, ଦେଖନ୍ତୁ କେତେ ସ୍ପିଡି ପୁରା ଲାଇଭ। ଆପଣଙ୍କୁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଦୂରରେ ଯେଉଁଠି ମାନେ ସମୁଦ୍ର ଯେଉଁ ଭିତରେ ଅଛି ସେଠି ଯେଉଁ ଡଙ୍ଗା ମାନେ ଯେଉଁ ମାଛ ଧରା ଡଙ୍ଗା ସେଠି ତାଙ୍କର ମାନେ ଅଛନ୍ତି ବହୁତ ସାରା ମାଛ ମାନେ ମାଛ ମରା ଡଙ୍ଗା ମାନେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ସମୁଦ୍ର ପୁରା ପଳାଇ ଯାଏ ଫେରେ ଆସେ ତା'ର ଲାଇଭ ଲାଇଭ ଆପଣ ଦେଖିପାରିବେ। ଦେଖନ୍ତୁ ଆମେ ବହୁତ ଦୂର ଯାଇଥିଲି, ବର୍ତ୍ତମାନ କେତେ ସ୍ପିଡି ପାଣିର ଯେଉଁ ଜୁଆର ଧୀରେ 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 ମାଡ଼ି ଆସୁଛି, ମାନେ ୱିଦିନ୍ 1 ସେକେଣ୍ଡ 1 ମିନିଟ୍ରେ ଦେଖନ୍ତୁ ଗୋଟେ କୁକୁର ଯାଉଛି ଓ ହେଇ ତେଣୁ କେତେ ତା ଭିତରକୁ ଗଲାଣି ସିଏ, ମାନେ କେତେ ସ୍ପିଡି ପାଣି ଦେଖନ୍ତୁ ପୁରା ନର୍ମାଲି ଦେଖିବେ କେମିତି ବନ୍ୟା ଆସେ କି ପାଣି ଯେଉଁ ନଈର ନଈ ବଢ଼ି ହୁଏ ସେଇ ସ୍ପିଡିରେ ପୁରା ପାଣି ପାଣି ଆସୁଛି। ଏପଟେ ପୁରା ଶୁଖିଲା ଅଛି କିନ୍ତୁ ଏପଟେ ପୁରା ପାଣି ସୁଅ ସୁଅ ଆସିଯାଉଛି ପୁରା। ଏଇଟା ହିଁ ନେଚରର କେତେ ସାରା ମାନେ ଅଛି ସିଷ୍ଟମ ଅଛି, ଜୁଆର ଭଟ୍ଟା କେତେ ପ୍ରକାର ଦେଖନ୍ତୁ ସମୁଦ୍ର ଭିତରକୁ କେତେବେଳେ ପଳାଇଯାଉଛି କେତେବେଳେ ଫେର ମାଡ଼ି ଆସୁଛି। ତ ସବୁଠୁ ବଢ଼ିଆ ଲାଗିଲା ଯେଉଁ ସନ୍ସେଟ୍, ବର୍ତ୍ତମାନ ଦେଖୁଥିବେ ସୂର୍ଯ୍ୟ ଦେବତା ଧୀରେ ଧୀରେ, ଟାଇମ୍ ବର୍ତ୍ତମାନ 5:00, କି ସୁନ୍ଦର ଲାଗୁଛି ବେଳାଭୂମିର ଏଇ ଯେଉଁ ଦୃଶ୍ୟ, ଅନ୍ବିଲିଭେବୁଲ। ମୁଁ ତ କିଛି କହିବି ମାନେ ଶବ୍ଦ ନାହିଁ କହିବାରେ, ଏତେ ସୁନ୍ଦର ଲାଗୁଛି। ଏଠି ବି ଛୋଟ ଛୋଟ ପକ୍ଷୀ, ମୁଁ ଜାଣିପାରୁନି କି ପକ୍ଷୀ, ଲକ୍ଷ ଲକ୍ଷ ପକ୍ଷୀ ବାହାରେ ଉପରେ ବସିଛନ୍ତି, ମାନେ ପୁରା ଏଇ ଯେଉଁ ଏରିଆ ଦେଖୁଛନ୍ତି ଖାଲି ପକ୍ଷୀମୟ ଅଛି, ଏତେ ଛୋଟ ଅଛି ଯେ କ୍ୟାମେରାରେ ଆସୁନାହିଁ, ପୁରା ପକ୍ଷୀ ଯେଉଁ ପାଣି ଧୀରେ ଧୀରେ ଯେମିତି ମାନେ ଦେଖୁଥିବେ ଏଇ ଯେଉଁ ଏଇଟା ହେଲା ପାଣି, ପାଣି ଧୀରେ ଧୀରେ ମାଡ଼ି ଆସୁଛି ବେଳାଭୂମିକି, ଆଉ ପକ୍ଷୀମାନେ ଧୀରେ ଧୀରେ ସେଇଭଳିଆ ଆଗକୁ ଆଗକୁ ଚାଲିଛନ୍ତି।
ଆଉ ଧୀରେ ଧୀରେ ଏବେ ଶୀତ ଦିନ ଆସିବାକୁ ଯାଉଛି, ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ପାଣି ଯେତେ ମାଡ଼ି ଆସୁଛି ସେତେ ପକ୍ଷୀମାନେ ଧୀରେ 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 ଆଗକୁ ଆଗକୁ ଚାଲିଛନ୍ତି। ଲୋକମାନେ ବି କ୍ରମଶଃ ଦେଖନ୍ତୁ ଏପଟେ ଯେଉଁ ଛୁଆ ଅଛନ୍ତି ଧୀରେ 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 ଏପଟେ ବି, କାହିଁକିନା ପାଣି ସମୁଦ୍ର ମାଡ଼ି ଆସିଲେ କେହି ବି ଭିତରକୁ ଯିବା ପାଇଁ ଚାହିଁବେନି। ଆଉ ଇଏ ଟିକିଏ ଡିଫରେଣ୍ଟ, ଯେଉଁ ଆପଣ ଦେଖିଥିବେ ପୁରୀ କୋଣାର୍କ, କାହିଁକିନା ମାନେ ଲିମିଟେଡ଼ ଏରିଆ ପର୍ଯ୍ୟନ୍ତ ମାନେ ଜୁଆର ଆସେ ଯାଏ ଆସେ ଯାଏ, ଇଏ ତ ବହୁତ କିଲୋ କିଲୋମିଟର ଭିତରକୁ ପଳେଇଯାଏ ଆସେ। ଆଉ ତାପରେ ଯେତେବେଳେ ଜୁଆର ଆସୁଛି କେହି ବି ସାହସ କରିପାରିବେନି ୟା ଭିତରକୁ ଯିବା ପାଇଁ, କାହିଁକିନା ଧୀରେ ଧୀରେ ପାଣିର ଯେଉଁ ମାନେ ପାଣି ବଢ଼ିବାରେ ଧୀରେ ଧୀରେ ଲାଗୁଛି, କେତେ ଗଭୀର ଥିବ କେହି ଜାଣିନାହାନ୍ତି, ସେଥିପାଇଁ ଭିତରକୁ ଯିବାଟା ଠିକ୍ ନୁହେଁ। ଆମେ ସେ ଯୋଗୁଁ ଧୀରେ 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 ଆଗକୁ ଚାଲିଛୁ, ପୁରା ଆସିସାରିଲାଣି, ମାନେ ଦେଖୁଥିବେ ପାଣି ପୁରା ଧୀରେ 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 ପୁରା ପୁରା ସେତେ ମାନେ ଯେଉଁ ଅଛି କୂଳ ପର୍ଯ୍ୟନ୍ତ ପାଣି ପଳେଇବ। ଆଉ ଇଏ ଯେଉଁ ପାଣି ମାନେ କେତେ ସ୍ପିଡ଼, ୱିଦିନ୍ 5 ମିନିଟ୍ସ ଆମେ ପୁରା ଭିତରେ ଥିଲୁ, ଧୀରେ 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 ପାଣି ଆସିସାରିଲାଣି। ଆଉ ଆମେ ସେ ଯେତେ ପାଣି ଆସୁଛି ମୁଁ ଧୀରେ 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 ଆଗକୁ ଚାଲିଛି। ଆଉ ଦେଖିଲେ ତ ପୁରା ସନ୍ସେଟ୍ ପୁରା ଦେଖିଲେ ଏତେ ସୁନ୍ଦର ଲାଗୁଛି ସନ୍ସେଟ୍। ଧୀରେ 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 ଆମେ ଆଗକୁ ଯାଉଛନ୍ତି। ଆମର ବହୁତ ମନ ଥିଲା ମାନେ ଯେଉଁ ଇଏ କରିବା ପାଇଁ, ଯେଉଁ ଗାଡ଼ି ଅଛି ସେ ଗାଡ଼ିରେ ବୁଲିବା ପାଇଁ, କିନ୍ତୁ କହୁଛନ୍ତି ମାନେ 10 ମିନିଟ୍ ବୁଲାଇବେ 1200 ଟଙ୍କା, ବହୁତ କଷ୍ଟଲି ଅଛି, ସେଥିପାଇଁ ତାକୁ ରହି, କାହିଁକିନା 10 ମିନିଟ୍ସରେ 1200 ଟଙ୍କା ଦେବା ତ ଇମ୍ପସିବୁଲ। ସୋ କାହିଁକିନା ଏଠି ସେ ଗାଡ଼ିରେ ବୁଲିଲେ ଟିକିଏ ମଜା ଲାଗିଥାନ୍ତା, ଗଲାଣି। ଆଉ ଦେଖିଲେ ଆପଣ ସନ୍ସେଟ୍ ତ ଦେଖିଲେ କି ସୁନ୍ଦର ଲାଗୁଛି, ମାନେ ଦେଖନ୍ତୁ ତଳୁ ତଳକୁ ଯେଉଁ ନେଚୁରାଲ ପୁରା ସନ୍ସେଟ୍, କାରଣ ଏତେ ସୁନ୍ଦର ବେଳାଭୂମି। ଆଉ ଏହାକୁ ବାଏ ବାଏ କରିବାର ଟାଇମ୍ ଆସିଗଲା, ଆମେ ବର୍ତ୍ତମାନ ଯିବା, କାହିଁକିନା ଟିକିଏ ଭିତରକୁ ଯାଇଥାନ୍ତେ, କିନ୍ତୁ ପାଣି ଏତେ ସ୍ପିଡ଼ି ମାଡ଼ିକି ଆସୁଛି ସବୁ କୂଳେ କୂଳେ। ଅଲରେଡ଼ି ଯେଉଁ ମୋ ସାଙ୍ଗମାନେ ଆସିଥିଲେ ସେ ଯାଇସାରିଲେଣି ଡରିକି, କାହିଁକିନା ପୁରା ସ୍ପିଡ଼ି ୱିଦିନ୍ 2 ମିନିଟ୍ ଭିତରେ ହେଟି ଅଛି ନା ପାଣି ପଳେଇ ଆସୁଛି, ପୁରା ସ୍ପିଡ଼ି ମାଡ଼ି ମାଡ଼ି ଗର୍ଜନ କରିକି ପୁରା ଆସୁଛି। ସେଥିପାଇଁ ଏବେ ଯିବା ଯଦି ଅଲଗା କିଛି ଅଛି ପ୍ଲେସ୍ କରିକି, କାରଣ 5ଟା ହେଲାଣି, ଆମକୁ ଭଦ୍ରକ ଫେର ରିଟର୍ନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଚାନ୍ଦିପୁର ଅଛୁ, ଚାନ୍ଦିପାରିପୁର ବାଲେଶ୍ୱର ଯିବୁ, ବାଲେଶ୍ୱରରୁ ଫେର ଭଦ୍ରକ, ଭଦ୍ରକରୁ ଫେର ଆମ ଘର ମାନେ 30 କିଲୋମିଟର। ସୋ ଯେତେ ଶୀଘ୍ର ବୁଲିକି ଆମକୁ ମାନେ ରିଟର୍ନ କରିବାର ଅଛି, ସେଥିପାଇଁ ସେ ମୋତେ ଡାକି ଯାଇସାରିଲେଣି, ମୋତେ ବି ଡାକୁଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଜାଗା ହେଲା ବଲରାମ ଗଡ଼ି, ଯେଉଁ ଚାନ୍ଦିପୁର ପାଖରେ ଯେଉଁ ଅଛି ବଲରାମ ଗଡ଼ିର ଯେଉଁ ରାଧାକୃଷ୍ଣ ମନ୍ଦିର ପାଖରେ ଆସିଛୁ। ଏଠି ବହୁତ ବଢ଼ିଆ ମନ୍ଦିର ଅଛି ଦେଖିବା ପାଇଁ ବାଲେଶ୍ୱରରେ, ଯେଉଁ ବଲରାମ ଗଡ଼ିର ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ବାଲେଶ୍ୱରର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରୂପେ ପରିଗଣିତ ହୁଏ। ସୁନ୍ଦର ମାନେ ଏକୁ ମେଣ୍ଟେନ୍ କରିକି ରଖିଛନ୍ତି, ବିଶେଷ କରି ଯେଉଁ ମନ୍ଦିର ପାଖରେ ଯେଉଁ ପୋଖରୀ ଦେଖନ୍ତୁ କି ପ୍ରକାର ମାଛ, କେତେ ସୁନ୍ଦର ମାଛ ସବୁ ଖେଳୁଛନ୍ତି, ଦେଖିବାକୁ କେତେ ରଙ୍ଗ କେତେ ଡିଜାଇନ୍ର ମାଛ ସବୁ ଅଛନ୍ତି। ଆଉ ଏଠି ବୋଟିଂର ବି ସୁବିଧା ଅଛି, ମାନେ ବୋଟିଂ ବି ଆପଣ କରିପାରିବେ। କେତେ ସୁନ୍ଦର ପରିବେଶ, ବହୁତ ୱେଲ୍ ମେଣ୍ଟେନ୍ ଅଛି। ଦେଖନ୍ତୁ ମନ୍ଦିର, ମନ୍ଦିର ପାଖରେ ପୋଖରୀ, ପୋଖରୀରେ ଯେଉଁ ମାଛ ମାନେ ଯେଉଁ ରଙ୍ଗୀନ ମାଛ ଯେଉଁଟାକି ବହୁତ ଶୋଭା ବଢ଼ଉଛି। ଏଇ ଯେଉଁ ମନ୍ଦିର ଦେଖୁଥିବେ ଏଇଟା ପୁରା ସି ବିଚ୍ ପାଖରେ ହିଁ ଅଛି। ମେଣ୍ଟେନ୍ ଅଛି, ଆଉ ପୁରା ଗୋଟେ କଥା ହେଲା ପୁରା ସି ବିଚ୍ ପାଖରେ ଏଇଟା ଅଛି, ଲୁଣି ଜାଗା, ସେଥିପାଇଁ ଗଛ ଗଛ ସବୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼େ। ଦେଖୁଥିବେ ମନ୍ଦିରର କାରୁକାର୍ଯ୍ୟ ମାନେ ଏତେ ସୁନ୍ଦର ହେଇଛି, ଆଉ ମୁଁ ଧନ୍ୟ ହେଇଗଲି ମାନେ ଏତେ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ଦର୍ଶନ କରିକି ଆସିଲି, କାହିଁକିନା ଏଲାଓ ନାହିଁ କ୍ୟାମେରା, ସେଥିପାଇଁ ମାନେ ଭିତରକୁ ପ୍ରବେଶ ମାନେ କଲିନି, ୱିଦାଉଟ୍ କ୍ୟାମେରାରେ ଯାଇଥିଲି। କି ସୁନ୍ଦର ଠାକୁର ଦେଖନ୍ତୁ କେତେ ମେଣ୍ଟେନ୍ ଅଛି, କି ସୁନ୍ଦର ମାନେ ଭିତରେ ଆପଣ ମାନେ ଯଦି ବି ଆସିଥିବେ ଜାଣିଥିବେ କେତେ ସୁନ୍ଦର ମୂର୍ତ୍ତି, ମାନେ
ଏ ଯୋଉ ସେଟା କୁକୁଡ଼ା କ'ଣ କହନ୍ତି କି କୁକୁଡ଼ା ସେଟା ଏ କି କି କୁକୁଡ଼ାଟା ବିଶେଷ କରି ଏ ପାର୍କରେ ପଶୁପକ୍ଷୀଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଦେଖୁଥିବେ ଏଇ ଯେଉଁ ଠେକୁଆ ମାନେ କେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ଧ୍ୟାନ ଦିଆଯାଇଛି। ସେପଟେ ତ ମାଛ ଦେଖିଲେ ପୁରା ସିଷ୍ଟମେଟିକ ସବୁଗୁଡ଼ାକ ମେଣ୍ଟେନ୍ କରି ରଖିଛନ୍ତି। ଯାହା ପଚାରିଲି ଏଗୁଡ଼ା ଜଙ୍ଗଲୀ କୁକୁଡ଼ା ମାନେ ଜଙ୍ଗଲୀ କୁକୁଡ଼ା ଦେଖନ୍ତୁ କେତେ କେତେ ବଡ଼ ସାଇଜ୍ ଟୋଟାଲ ସବୁ ଜଙ୍ଗଲୀ କୁକୁଡ଼ା। ଜଙ୍ଗଲୀ କୁକୁଡ଼ା बाबा सो सांग माने आज पई एतिकि ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ଜରୁର ପ୍ରେସ୍ କରିବେ ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।